ଜୟ ଜଗନ୍ନାଥ। ରିଏଲି ବହୁତ ମିସ୍ କରୁଛନ୍ତି ଆଜି ଓଡ଼ିଶାବାସୀ ହ୍ୟୁମାନ୍ ଭାଇ ଆପଣଙ୍କୁ, ଯିଏକି ଓଡ଼ିଶା ସିନେମା ଜଗତର, ଓଡ଼ିଶା ସଙ୍ଗୀତ ଜଗତର ଏ ଅପୂରଣୀୟ କ୍ଷତିକୁ ପୂରଣ କରିଲା ଭଳି ଆଉ କିଏ ଆଗକୁ ଆସିବେ ତ ଜଣା ନାହିଁ। ହେଲେ ହ୍ୟୁମାନ୍ ଭାଇ, ଆପଣ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ଯିଏକି ଓଡ଼ିଶାର ପ୍ରତ୍ୟେକ ଯୁବପିଢ଼ି, ପ୍ରତ୍ୟେକ ଧୋକା ଖାଇଥିବା, ପ୍ରେମରେ ହାରି ଯାଇଥିବା ବ୍ୟକ୍ତି ଆପଣଙ୍କୁ ନିଶ୍ଚୟ ମନେ ପକାଇବ। କାରଣ ଏକମାତ୍ର ସାହାରା ଥିଲା ଆପଣଙ୍କ ଗୀତ, ଯିଏକି ଧୋକା ଖାଇଥିବା ପ୍ରେମିକ, ପ୍ରେମିକା ଏବଂ ଯୁବପିଢ଼ି ଆପଣଙ୍କ ଗୀତ ମାଧ୍ୟମରେ ସେ ଆଶ୍ୱସ୍ତି ମାନେ ପାଆନ୍ତି ନିଜେ। ଏଇଟା ହେଉଛି ତୁମର ଗୀତର ଖାସିୟତ। ବାକି ରହିଲା, ଆପଣ ସିନା ଚାଲି ଯାଇଛନ୍ତି, ହେଲେ ଆପଣଙ୍କର ଯେଉଁ ଛାଡ଼ି ଦେଇ ଯାଇଛନ୍ତି ଯେଉଁ ଅବଦାନ, ସେ ଚିରଦିନ ପାଇଁ ଓଡ଼ିଶାବାସୀ ମନେ ରଖିବେ। ଏବଂ ଏବେ ମୁଁ ଦେଖିବାକୁ ମିଳୁଛି ନ୍ୟୁଜ୍ ମାନଙ୍କରେ ତାଙ୍କର ଫ୍ୟାମିଲି ମ୍ୟାଟର୍ ହଉ, ପାରିବାରିକ କଥାକୁ ନେଇ କିଛିଟା ନ୍ୟୁଜ୍ ଚ୍ୟାନେଲ୍ ବାଲା କିମ୍ବା ଅନ୍ୟାନ୍ୟ ଭାଇମାନେ ହେଉ, ବହୁତ ଗୁଡ଼ା କଣ୍ଟ୍ରୋଭର୍ସି ଚାଲିଛି। ଭାଇମାନେ, କୌଣସି କଣ୍ଟ୍ରୋଭର୍ସି କରିବା ଦରକାର ନାହିଁ। ସିଏ ତ ଯିଏ ଥିବା ଲୋକ ସେ ତ ନାହାନ୍ତି, ଆଉ କଣ୍ଟ୍ରୋଭର୍ସି କଲେ କ'ଣ ହେବ? ସେ ଫେରି ଆସିବେ କି? ହେଲେ ଗୋଟିଏ କଥା ମୁଁ କହିବି, ଆମର ଗୋଟେ ସୁନ୍ଦର ବାଇଟ୍ ଦେଇଥିଲେ ତପି ମିଶ୍ର ଭାଇ ହ୍ୟୁମାନ୍ ଭାଇଙ୍କୁ ନେଇକି। ଗୋଟେ ଅଭଦ୍ର ମଣିଷ ସେ କ'ଣ କରିଛି ନା, ଜଗନ୍ନାଥଙ୍କୁ ସେ ଭିଡ଼ିଓରେ ବହୁତ ଗାଳି ଦେଇଛି। କାହିଁକି ନା ତପି ମିଶ୍ର କହିଥିଲେ କି ତମ ଯୀଶୁଙ୍କୁ କୁହ, ତମ ଫାଦର ପାଷ୍ଟରଙ୍କୁ କୁହ କି ଯେମିତି ଯୀଶୁ 3 ଦିନ ପରେ ଫେରି ଆସିଥିଲେ, ମାନେ ମରିକି ଫେରି ଆସିଥିଲେ, ସେମିତି ହ୍ୟୁମାନ୍ ଭାଇଙ୍କୁ ଫେରି ଆଣନ୍ତୁ। ସେ ଭୁଲ ତ କିଛି କହିନାହାନ୍ତି। ଯଦିଓ ସେ କ'ଣ କହିଲେ, ତୁମେ ସେଠି ଜଗନ୍ନାଥଙ୍କୁ ଗାଳି ଦେବାର କ'ଣ ଥିଲା? ଜଗନ୍ନାଥ ଖାଲି ଭୋଗ ଖିଆ ଠାକୁର, ଇଏ ସିଏ। ମୁଁ ଆପଣଙ୍କୁ ଦେଖେଇବି ସେଟା, ସେ ତାକୁ ସ୍କ୍ରିନସଟ୍ ମାରିଛି। ଜଗନ୍ନାଥଙ୍କୁ ଗାଳି ଦେଇଛି। ମନେ ରଖିଥାଅ, ହ୍ୟୁମାନ୍ ଭାଇ ଶେଷ ସମୟରେ ନିଜର ମୃତ୍ୟୁର ଆଗମନକୁ ଜାଣିପାରି ସିଏ ମହାପ୍ରଭୁଙ୍କ ଶରଣାଗତ ହେଇଥିଲେ। ଯେତେବେଳେ ସେ ମହାପ୍ରଭୁଙ୍କ ଶରଣ ନେଇଥିଲେ, ସେତେବେଳେ ସେ ଗୀତ ଗାଇଥିଲେ। ମୁଁ ମନେ ପକାଇ ଦେଉଛି ତୁମକୁ ସମସ୍ତଙ୍କୁ, "କାଳିଆରେ ମନ ବୋଲି ତୋର କିଛି ନାହିଁ"। ସେ ଗୀତ ଗାଇଥିଲେ। ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଏ ଗୀତ ସେ ଗାଇଥିଲେ। ସେ ଗୀତକୁ କେତେ ସୁନ୍ଦର ଭାବରେ ସେ ୟାକୁ ସେ ଗାଇଲେ ଏଇ ଗୀତଟିକୁ। ଆମର ବହୁତ ଦିନ ପୁରୁଣା ଭଜନ ଇଏ। ହେଲେ ସେ ଗୀତ ମାଧ୍ୟମରେ ସେ ତାଙ୍କ ଭାବକୁ ମହାପ୍ରଭୁଙ୍କ ନିକଟରେ ଜଣାଇଥିଲେ ଏବଂ ମହାପ୍ରଭୁ ଭକ୍ତବତ୍ସଳ, ସେ ତ ସହିପାରିଲେ ନାହିଁ ଏବଂ ତାଙ୍କ ଭକ୍ତର ଦୁଃଖକୁ ଦେଖିପାରିଲେ ନାହିଁ। ଶେଷରେ ସେ ତାଙ୍କୁ ତାଙ୍କ ପାଖକୁ ନେଇଗଲେ। ଏ ତୁମେ ଅନାର୍ଯ୍ୟ ଗୁଡ଼ା ଜଗନ୍ନାଥଙ୍କୁ ଯେଉଁ ଗାଳି ଦେଉଛ, ଥରେ ଜାଣିଛ, ଯଦି ହିନ୍ଦୁ ସମାଜ ଜାଗ୍ରତ ହେବ ନା, ତମ ଖ୍ରୀଷ୍ଟିଆନ ଫ୍ରିଷ୍ଟିଆନ ତମ ଡ୍ୟାସ୍କୁ ପୁରା ଆଗରେ ଉଡ଼େଇ ଦେବ ଟୋଟାଲ, କିଛି ରହିବ ନା ଆଉ। ଯଦି ଖ୍ରୀଷ୍ଟିଆନ ହେବାର ଅଛି, ପଳେଇ ଯାଅ ୟୁରୋପ, ପଳେଇ ଯାଅ, ଆଉ ଥରେ ଇଂରେଜମାନଙ୍କ ପାଖକୁ ପଳେଇ ଯାଅ, ସେଇଠି ହେବ। ଏଇଟା ହିନ୍ଦୁସ୍ତାନ, ଜଗନ୍ନାଥ ଧାମ, କଳିଙ୍ଗ ପୁତ୍ର ଏଠି ହିଁ ରହିବେ ଓଡ଼ିଆ। ଏଠି କୌଣସି ୟୁରୋପ ଇଂରେଜମାନଙ୍କର ରକ୍ଷା ନାହିଁ ଏଠି। ଯିଏ ଦେଶଦ୍ରୋହୀ କାମ କରିବ, ମହାପ୍ରଭୁଙ୍କୁ ଯିଏ ଗାଳି ଦେବ ନା, ତାକୁ ଓଡ଼ିଆ ମାନେ କେବେ ସହିବେ ନା। ଆଉ ଯିଏ ତୁ ଗାଳି ଦେଇଛୁ ନା, ତୋତେ ନୋଟିସ୍ କରାଯାଇଛି, ରଖାଯାଇଛି, ତୋର ନୋଟ୍ କରାଯାଇଛି, ତୋର ହିସାବ ହେବ, ମନେ ରଖିଥା। ମହାପ୍ରଭୁଙ୍କ ପାଖରେ ଏତିକି ନିବେଦନ, ହ୍ୟୁମାନ୍ ଭାଇଙ୍କ ଆତ୍ମାର ସଦ୍ଗତି ହେଉ। ଜୟ ଜଗନ୍ନାଥ।